ପୁରୀ ମନ୍ଦିରର ମହାପ୍ରସାଦ କେବଳ ଖାଦ୍ୟ ନୁହେଁ, ଏହା ଆସ୍ଥା ଓ ଆନ୍ତରିକତାର ସମ୍ପର୍କର ଅଂଶ। ଅନନ୍ୟ ଧାର୍ମିକ ଅନ୍ନ ଯୋଜନା, ଅନ୍ନ ଚଳନ ଧାମ, ଆନନ୍ଦ ବଜାରରେ ସମସ୍ତେ ଏହି ମହାପ୍ରସାଦ ନିଜ ଇଚ୍ଛାରେ ଖାଇପାରନ୍ତି। ଏଠାରେ ନାହିଁ କୌଣସି ଉଚ୍ଚ ନିଚ ଭେଦଭାବ ଥାଏ। ନବକଳେବର ଏହା ଏକ ଅଦ୍ଭୁତ ଘଟଣା, ଯେଉଁଥିରେ ଦେବତାଙ୍କ ପୁରୁଣା ଶରୀର ପରିତ୍ୟାଗ କରାଯାଏ ଓ ନୂଆ କାଠରେ ନୂଆ ରୂପ ତିଆରି କରାଯାଏ। ଦାରୁ ବ୍ରହ୍ମ ବୋଲି ଜଣାଶୁଣା ଏହି ବୃକ୍ଷ ସ୍ୱୟଂ ଚିହ୍ନିତ ହୁଏ ଓ ବିଶେଷ ରୀତିରେ ତାହାକୁ ଆଣି ଦେବତା ପ୍ରତିଷ୍ଠା କରାଯାଏ। ଜଗନ୍ନାଥ ସଂସ୍କୃତି ହେଉଛି ସାର୍ବଭୌମ୍ୟ। ଏଥିରେ କୌଣସି ଜାତି ନାହିଁ କି ଧର୍ମ ନାହିଁ। ଜଗନ୍ନାଥକୁ ଅନେକ ଧର୍ମ ଏବଂ ସମ୍ପ୍ରଦାୟ ଗ୍ରହଣ କରିଛନ୍ତି। ଏହା ଏକ ଲୋକମାନ୍ୟ ସଂସ୍କୃତି। ଓଡ଼ିଆ ମଣିଷର ଦୈନନ୍ଦିନ ଜୀବନ, ନୀତି, ଆହାର ଓ ଆଚାର ବିଚାର ସବୁଠି ଜଗନ୍ନାଥ ତତ୍ତ୍ୱ ଅନୁପ୍ରବେଶ କରିଛି। ଜଗନ୍ନାଥ ମାନସିକତା ହେଉଛି ସମତା, ଦୟା, ଭାଗିଦାରୀ ଓ ଏକତାର ଦର୍ଶନ। ଜଗନ୍ନାଥ ସଂସ୍କୃତି କେବଳ ଏକ ଧାର୍ମିକ ପ୍ରଥା ନୁହେଁ, ଏହା ହେଉଛି ଓଡ଼ିଶାର ଆତ୍ମା।